ସଜ୍ଜନ ମଣ୍ଡଳୀ, ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପଞ୍ଚବିଂଶତି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ବେଶ୍ ଆନନ୍ଦିତ। ଜୈବ ବିବିଧତାର ପରିପୂର୍ଣ୍ଣ ଏହି ବିଶ୍ୱବିଦ୍ୟାଳୟର ପରିସର ପ୍ରଥମରୁ ମୋତେ ଆକୃଷ୍ଟ କରିଛି। ଏହି ଅବସରରେ ବିଭିନ୍ନ ଉପାଧିରେ ଭୂଷିତ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ତଥା ସ୍ୱର୍ଣ୍ଣପଦକ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଏହି ସଫଳତା ପଛରେ ତୁମର ନିଷ୍ଠା, ପିତାମାତାଙ୍କର ପ୍ରେରଣା ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମାର୍ଗଦର୍ଶନ ରହିଛି। ତେଣୁ ଏହି ଅବସରରେ ମୁଁ ତୁମମାନଙ୍କୁ ବଧାଇ ଦେଉଛି ଏବଂ ତୁମର ପିତାମାତା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସାଧୁବାଦ ଜଣାଉଛି। ମୁଁ ଆଶା କରୁଛି ତୁମମାନେ ପିତାମାତା, ଅଭିଭାବକ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ନିକଟରେ ସର୍ବଦା କୃତଜ୍ଞତା ରହିବ। ଏହି ବିଶ୍ୱବିଦ୍ୟାଳୟ ଯାହା ତୁମମାନଙ୍କୁ ସମାଜ ରୂପକ ବିଦ୍ୟାଳୟରେ ସଫଳ ହେବା ପାଇଁ ତାଲିମ ଦେଇଛି, କାରଣ ଆଜି ସାର୍ଟିଫିକେଟ୍ ନେଲା ପରେ ତୁମେ ଏହିଭଳି ଏକ ବିଶ୍ୱବିଦ୍ୟାଳୟରେ ଯୋଗ ଦେବ ଯେଉଁଟା ଜୀବନ ସାରା ତୁମକୁ ତା'ର କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ତାଲିମ ଦିଆହେଇଛି, ତୁମେ ତା'ର ନାମ ଉଜ୍ଜଳ କରିବ ବୋଲି ମୁଁ ଆଶା। ଏଠି ଯେମିତି ତୁମେ ଉଜ୍ଜଳ କଲ, ମୁଁ ଭାବୁଛି ଯେ ଆଗାମୀ ଦିନରେ ବି ଜୀବନର କର୍ତ୍ତବ୍ୟ ପଥରେ ବି ତୁମେ ସେହି ଉଜ୍ଜଳ ଭବିଷ୍ୟତ ତୁମେ ତିଆରି କରିବ, ମୁଁ ସେଥିପାଇଁ ମୁଁ ଆଶା ପୋଷଣ କରୁଛି। ସଜ୍ଜନ ମଣ୍ଡଳୀ, ଓଡ଼ିଶାର ଦକ୍ଷିଣାଞ୍ଚଳ କେବଳ ଓଡ଼ିଶା ଇତିହାସରେ କାହିଁ, ଭାରତ ଇତିହାସରେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏହି ପୂର୍ଣ୍ଣଭୂମି ଶିକ୍ଷା, ସାହିତ୍ୟ, କଳା ଓ କାରିଗରୀର ଚାରୁ ଗନ୍ତାଗର। ଏହି ମାଟିର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବି ସୂର୍ଯ୍ୟ ବଳଦେବ ରଥ ନିଜ ରଚନା ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ପ୍ରକାରାନ୍ତରେ ଭାରତୀୟ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ଏହି ଭୂମି ମଧ୍ୟ ଅନେକ ସଂଗ୍ରାମୀ ସହିତ ଏ ଜନସେବଙ୍କର ଜନ୍ମଭୂମି ଓ କର୍ମଭୂମି ମଧ୍ୟ। ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ଭିଭି ଗିରି, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ, ବିଜୁ ପଟ୍ଟନାୟକ ସହିତ ଲକ୍ଷ୍ମଣ ନାୟକ, ଚକରା ବିଷୟ, ରାଜା ବିକ୍ରମ ଦେବ, ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଆଶା ସମ୍ବାଦପତ୍ରର ସମ୍ପାଦକ ଶଶିଭୂଷଣ ରଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ ଓ ବିନାୟକ ଆଚାର୍ଯ୍ୟ ପ୍ରମୁଖଙ୍କୁ କୋଳରେ ଧରି ଏ ମାଟି ଗୌରବାନ୍ୱିତ ହୋଇଛି। ମୁଁ ଏହି ବରେଣ୍ୟମାନଙ୍କୁ ଆନ୍ତରିକ ସମ୍ମାନ ଜ୍ଞାପନ କରୁଛି ଏବଂ ତାଙ୍କୁ ଭକ୍ତିପୂତ ପ୍ରଣତି ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।